ଜଗନ୍ନାଥ ଭାଇ ବଳଭଦ୍ର ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ସାରା ବିଶ୍ୱର ଦେବତା ବିଶ୍ୱ ନିୟନ୍ତା ଘରେ ଘରେ ପରିଚିତ ଏଇନା ପିଲାମାନଙ୍କୁ ଶ୍ରଦ୍ଧାରେ କାଳିଆ ବଳିଆ ବୋଲି ଡାକନ୍ତି କାହିଁକିନା ଜଗନ୍ନାଥ ଓ ବଳଭଦ୍ରଙ୍କୁ ପରିବାରର ସଦସ୍ୟ ବୋଲି ଭାବନ୍ତି ଓଡ଼ିଆ ଲୋକେ ଯଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜକୁ ଜଗନ୍ନାଥ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ବଳିଆମାନେ ବଳଭଦ୍ର ବୋଲି ସମ୍ବୋଧନ କଲେ ଏହା କାହିଁକି ବାଧୁଛି ବିରୋଧୀଙ୍କୁ ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ କହିଛନ୍ତି ସରକାରଙ୍କ ଅହଙ୍କାର ବଢ଼ିଗଲାଣି ନିଜକୁ ଜଗନ୍ନାଥ ବଳଭଦ୍ର ଓ ସୁଭଦ୍ରା ବୋଲି କହୁଛନ୍ତି ସେପଟେ କଂଗ୍ରେସର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କୁ ଅପମାନିତ କରିଛନ୍ତି ବୋଲି କହିଛି କଂଗ୍ରେସ ଯେ ମଣିଷ କେଉଁଠି ଠାକୁର ହେଲେଣି ମଣିଷ କେଉଁଠି ଜଗନ୍ନାଥ ହେଲେଣି ମଣିଷ କେଉଁଠି ବଳଭଦ୍ର ହେଲେଣି ମଣିଷ କେଉଁଠି ସୁଭଦ୍ରା ହେଲେଣି ମଣିଷ ହେଇକି ଏ ଠାକୁରଙ୍କ ସହିତ ନିଜକୁ ତୁଳନା କରୁଛନ୍ତି ଯେମିତି ଏ ଜଗତକୁ ଚଳାଉଛନ୍ତି ପ୍ରଭୁ ଜଗନ୍ନାଥ ଯେମିତି ଜଗତକୁ ଚଳାଉଛନ୍ତି ଇଏ ସେଇଭଳିଆ ନିଜକୁ ଭାବୁଛନ୍ତି ଯେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସହିତ ତୁଳନା କରି ନିଜର ଅହଙ୍କାରକୁ ପ୍ରକାଶ କରିଛନ୍ତି ସେ ଆମର ଓଡ଼ିଆର ଦେବତା ଏବଂ ବିଶ୍ୱର ଦେବତା ଯିଏ ଜଗନ୍ନାଥଙ୍କୁ କହିସାରିଲେଣି ଯେ ମୁଁ ଜଗନ୍ନାଥ ବୋଲି ଏବଂ ତାଙ୍କର ଉପମୁଖ୍ୟମନ୍ତ୍ରୀ ତାଙ୍କୁ କହିସାରିଲେଣି ସେ ହେଲା ବଳଭଦ୍ର ବୋଲି ତାଙ୍କୁ ଆମେ ଜବାବ ମାଗିବାକୁ ଅଛି ଯେ କଣ ପାଇଁ ତମେ ଏଇଟା କହିଲ ତେବେ ବିରୋଧୀଙ୍କ ଏପରି ଆଭିମୁଖ୍ୟକୁ ଲୋକେ ବିରୋଧ କରିଛନ୍ତି ସହଜରେ ଗ୍ରହଣ କରିପାରିନାହାନ୍ତି ଏ ହେଉଛି ଭୋଗରାଇ ବ୍ଲକ ନାଚିନ୍ଦା ପଞ୍ଚାୟତ ଉଲୁଡ଼ା ଗ୍ରାମର ସନ୍ତୋଷ ମାଝୀ ମା ମଞ୍ଜୁଲତା ମାଝୀଙ୍କ ଦୁଇ ପୁଅ ଜଗା ଓ ବଳିଆ ଏ ଦୁଇ କୁନି ବାଳକଙ୍କୁ ଦେଖନ୍ତୁ ଜଣଙ୍କ ନାଁ ଜଗା ଆଉ ଜଣଙ୍କ ନାଁ ବଳିଆ ଏମିତି ବହୁ ପରିବାରରେ ଜଗା ବଳିଆ ନାମରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଅଯଥାରେ ଜଗା ବଳିଆ ନାଁରେ କଟାକ୍ଷ କରି ଗାଳି କରିବା କଂଗ୍ରେସ ଦଳର ଶସ୍ତା ରାଜନୀତି ବୋଲି କହିଛନ୍ତି ତାଙ୍କ ବାପା ମା ଠାକୁର ନାମ ଦେଇଛେ ସବୁ ଘର ବି ଜଗା ବଳିଆ ଅଛନ୍ତି ତାଙ୍କୁ ପୂଜା ବି କରୁଛନ୍ତି କି ସବୁ ଘର ବି ପୁଅକୁ ମାନିକି ରଖୁଛନ୍ତି କି ଜଗା ବଳିଆ ନାମ ଦେଉଛନ୍ତି ସବୁ ଘର ଅଛନ୍ତି ସେଇଟା କହୁଛନ୍ତି ଉପରେ ଭୁଲ କହୁଛନ୍ତି ସବୁ ଘର ଜଗା ବଳିଆ ଅଛନ୍ତି ମୁଖ୍ୟମନ୍ତ୍ରୀ ଯେଟା କହିଛନ୍ତି ସେଟା ଠିକ୍ ଅଛି ସମସ୍ତଙ୍କ ଘରେ ଜଗା ବଳିଆ ଠାକୁର ଅଛନ୍ତି କଂଗ୍ରେସ ଯେଟା କହିଛନ୍ତି ସେଟା ମିଛ କହିଛନ୍ତି କିନ୍ତୁ ମୁଖ୍ୟମନ୍ତ୍ରୀ ଯେଟା କହିଛନ୍ତି ଠିକ୍ କହିଛନ୍ତି ସତ କହିଛନ୍ତି ଜଗନ୍ନାଥ ସମସ୍ତଙ୍କ ସା ଭରସା ସମସ୍ତେ ବି ବିପଦ ଆପଦ ପଡ଼ିଲେ ଜଗା ବଳିଆକୁ ଡାକୁଛନ୍ତି ସେ ଜଗନ୍ନାଥ ସୁଭଦ୍ରା ବଳିଆଙ୍କୁ ସମସ୍ତେ ଡାକୁଛନ୍ତି ସେମାନେ ସମସ୍ତଙ୍କୁ ସାହାଉଛନ୍ତି ଏହାକୁ ନେଇକି ରାଜନୀତି କ'ଣ ପାଇଁ କରିବେ ଠାକୁର ଗୋଟେ ସେ ଦେବତା ସ୍ଥାନରେ ସେ ଅଛନ୍ତି ଏମିତି ଧର ଜନ୍ମ ହେଲା ଛୁଆ ଗୋଟେ ଖୁସିର ଜଗା ବଳିଆ ଏକା ସାଙ୍ଗରେ ହେଲେ ତ ସେଥିପାଇଁ ଜଗା ବଳିଆ ଦିଆହେଇଛି ଜଗା ବଳିଆକୁ ଟିକେ ବେଶୀ ମାନୁ ବେଶୀ ଭଲ ପାଉ ସେଥିପାଇଁ ଜଗା ବଳିଆ ରଖାହେଲା ଆଉ ଇଏ ହେଉଛନ୍ତି ନୂଆପଡ଼ା 10 ନମ୍ବର ୱାର୍ଡର ରମେଶ ବଞ୍ଚରଙ୍କ ପରିବାର ପାଞ୍ଚ ପରିବାରରେ ଦୁଇ ପୁଅ ଜଗା ଏବଂ ବଳିଆ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ଜାତିର ମହାପ୍ରଭୁ ସେ ହିଁ ସୃଷ୍ଟିକର୍ତ୍ତା ତାଙ୍କ ବିନା ସଂସାରରେ କୌଣସି ମୂଲ୍ୟ ନାହିଁ ଏହିପରି ଭାବନା ରଖି ନିଜର ଦୁଇ ପୁଅଙ୍କ ନାଁ ଜଗା ବଳିଆ ରଖିଥିବା କହିଛନ୍ତି ତାଙ୍କ ମା କେବଳ ଜଗା ବଳିଆ ନାଁ ରଖିଦେଲେ ମୋ ପୁଅ କ'ଣ ଭଗବାନ ହୋଇଯିବ ବୋଲି ପ୍ରଶ୍ନ କରିଛନ୍ତି ଭଗବାନଙ୍କର ନାଁ ଏଇଟା ଆମର ନାଁ ଜଗା ବଳିଆ ବୋଲିକରି ଦେଇଛନ୍ ଆରୁ ଜଗା ବଳିଆ ବୋଲିଦେଲେ ଭଗବାନଙ୍କର ନାଁ ହେଇଗଲେ ବି ଆମେ ଭଗବାନ ନେସେ ତ ମା ବାପାକେ ଭଲ ଲାଗ୍ଲା ନାଁ ଆଉ ଭଗବାନର ଡାକବାର ବି ନା ସେଥିର୍ଲାଗି ତାଙ୍କୁ ଭଲ ଲାଗ୍ଲା ଆମର ନାଁ ଜଗା ବଳିଆ ବୋଲିକରି ଦେଇଛନ୍ ଆମକୁ ଭଲ ଲାଗ୍ଲା ବି ଭଗବାନ ବି ଦେଇଛନ୍ ଯେ ତାଙ୍କର ନାଁ ଏଇଟା ଜଗା ବଳିଆ ବୋଲିକରି କହିଦେଇଛନ୍ ଆଉ ସବେର ବି ଡାକୁଛନ୍ ଜଗା ବଳିଆ ବୋଲିକରି ଭଗବାନକେ ଡାକ୍ଲୁ ଗୁହାରି ଆମର ଶୁଣିଲେ ପୁଅ ଯୁଡ଼େ ଦେଲେ ଜଗା ବଳିଆ ନାଁ ଦେଇଛୁ ସୁନ୍ଦର ନାଁଟେ ଦେଇଥିଲୁ ତା ବୋଲିକରି ଆମେ ସେ ଭଗବାନ ଆମ କି ଆମ ନାତି ହେଲେ ଭଗବାନ ଆଣିକା ଭଗବାନ ତ ସୃଷ୍ଟିକର୍ତ୍ତା ସେମାନେ ଏଗୁଡ଼ା ସୃଷ୍ଟିକେ ପରିଚାଳନ କରୁଛନ୍ତି ସେମାନଙ୍କୁ ଆମେ ନାଁ ଦେଇଦେଇଛୁ ଏଇଟା ଜଗନ୍ନାଥ ନାଁ ବହୁ ପୁରାତନ ନାଁ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ନାଁ ନେବାର କୌଣସି ଅସୁବିଧା ନାହିଁ ଏହି ନାଁରେ ନିର୍ବାଣ ପ୍ରାପ୍ତି ରହିଛି ଜଗନ୍ନାଥଙ୍କୁ ସର୍ବପ୍ରଥମେ ବିଶ୍ୱବସୁ ପୂଜା କରୁଥିଲେ ବିଶ୍ୱବସୁ ଆଦିମ ଶବର ସମ୍ପ୍ରଦାୟର ଏହା କହିଛନ୍ତି କେନ୍ଦୁଝର ଜିଲ୍ଲା ଡେଙ୍ଗିକୋଟ ବାସିନ୍ଦା କୃଷ୍ଣଚନ୍ଦ୍ର ଦାସ ଆଦିମ ଅଧିବାସୀ ଆମର ବିଶ୍ୱବସୁ ଯିଏ ଜଗନ୍ନାଥଙ୍କ ମୂଳ ପୂଜକ ସେ ହିଁ ଜଗନ୍ନାଥଙ୍କୁ ପ୍ରଥମେ ପୂଜା କରୁଥିଲେ ତେଣୁ ସେ ହେଉଛି ଆମ ଆଦିମ ଅଧିବାସୀମାନଙ୍କର ପ୍ରତିଷ୍ଠାତା ଦେବତା ତେଣୁ ତାକୁ ଡାକିବାଟା କିଛି ଖରାପ ନୁହେଁ ତାକୁ ଡାକିବାଟା ହାସ୍ୟାସ୍ପଦ ନୁହେଁ ବରଂ ଗର୍ବର କଥା ମୋହନ ବାବୁ ତ ଇଭୋଲ୍ କରୁନାହାନ୍ତି ଆହୁରି ସେ ଓଡ଼ିଆମାନଙ୍କୁ ଅସୁବିଧାକୁ ବଢ଼େଇ ଦେଇଛନ୍ତି ତେଣୁ ଆମେ ତାକୁ ଧନ୍ୟବାଦ ଦେବା ଦରକାର ଘରେ ଘରେ ଜଗା ବଳିଆ ଲୋକଙ୍କ କହିବା ହେଲା ଆରାଧ୍ୟ ଦେବତାଙ୍କ ନାଁ ଧରିଲେ ନିର୍ବାଣ ମିଳେ
जदि मुख्यमंत्री निजक जगन्नाथ कहले एथिरे राजनीति करिवार किछि नै। ब्यूरो रिपोर्ट अर्गस न्यूज। जदि आपणको आम भिडियोटि भल लागिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।